धंदामूलक छात्र छात्री व्यवसाय प्रतिष्ठान भ्रमण पुस्तक पाठर ज्ञान आहरण होता है मात्र प्रत्यक्ष ज्ञान अर्जन पर अनुभूति दरकार होता है अतिबड़ी जगन्नाथ दास सरकारी उच्च माध्यमिक विद्यालय प्रधान शिक्षक श्रीजुक्त द्वारिकानाथ विश्वाल छात्र छात्री व्यवसाय प्रतिष्ठान भ्रमण अवसर में प्रकाश करते अतिबड़ी जगन्नाथ दास सरकारी उच्च माध्यमिक विद्यालय धंदामूलक शिक्षा रिटेल नवम और दशम श्रेणी 70 जन छात्र छात्री तालीम नेबापाई पूरी विभिन्न वाणिज्य प्रतिष्ठान परिदर्शन में आसी शिक्षक जगदीश मिश्र सुनील कुमार स्वाई शिक्षयत्री शंख श्रावणी दासों तत्वावधान में छात्र छात्री मैंने विभिन्न वाणिज्य प्रतिष्ठान में प्रवेश कर मार्केटिंग मैनेजर स्टोर कीपर कैशियर सेल्स एजुकेटिव मान सहित प्रत्यक्ष भाव में जोजोग करते स्टोर से दायित्व कर्तव्य बिक्री खरीद सामग्री और भंडार परिचालना संपर्क में पचारि बुझी क्रेता विक्रेता मान मध्य उपयुक्त संपर्क उत्तम व्यवहार किपर व्यवसाय वृद्धि सहायक होता है पचारि बुझी छात्र छात्री मैंने रिटेल क्षेत्र में किपर भाव स्वावलंबी और आत्मनिर्भरशील हो पारे प्रत्यक्ष भाव अभिज्ञता पाई परिवेश रे वाणिज्यिक शिल्पर परिचालना अधिकारी और समस्त कर्मकर्ता को धन्यवाद दे विद्यालय को फेरी आईले प्रतिवर्ष भली ए वर्ष छात्र छात्री अनेक जिनस किणवार आग्रह को आग्रह रखी सीधासलख अनेक अनुष्ठान विक्रय केन्द्र सहित जोगसूत्र रखिपारी प्रत्येक अनुष्ठान प्रत्यक्ष भाव आमको साद पा नुआ तथ्य जानवर आग्रह निश्चित भाव में आगामी दिन एक सुंदर और उज्जवल भविष्य तैयारी कर पार सर परिचय सर नमस्कार मो ना ज्योति रंजन देव वोकेशनल कोऑर्डिनेटर आज्ञा ये जो छात्र छात्री मान को आज धंदामूलक शिक्षा दिगला जो शिल्प उपरे तो कौन कहते हैं आप एक्चुअली जो वोकेशनल कोऑर्डिनेटर मैंने आज आसु आम मोर यहाँ गोटे स्कूल अच्छी जोटा कि अतिगुड़ जगन्नाथ दास विद्यापीठ तो पिला मैंने आटेल स्टूडेंट मैंने रिटेल केमती एक्चुअली पढ़ा जाए केमती केमती बिलिंग कराए कौन कस्टमर को व्यवहार कराए ये सब उपर नलेज ना पाने आस ये धंदामूलक शिक्षा द्वारा पिलाने किपर आत्मनिर्भरशील हो पारे निहती हो धंदामूलक शिक्षा द्वारा आत्मनिर्भरशील होगा गोटे स्वाभाविक कथा जो धंदामूलक जो शिक्षा आम नौचे हिंदी संस्कृत ओडिया ये जो सब नौचे आम थार्ड लांगुएज तादे तो कि शिक्षागत निहती भाव मिलूँ कि वोकेशनल आम जब शिक्षा नौचे ताद्वारा कौन हो पाने निजर क्यारिययर पढ़े जो जा फ्यूचर में कौन करेंगे से जिनस शिक्षा दूचु प्लस कम्युनिकेशन स्किल शिक्षा दूचु जहाँद्वारा कि पाने व्यवहार केमती कराए से सब जिन शिक्षा पारे तो यहाँ पाने जाए आगे बहुत किसी फ्यूचर करेंगे तो आज जो आप पात्र इलेक्ट्रोनिक्स से जो धंदामूलक शिक्षा पिला कार्यक्रम कराला तो श्रेय आप देते निश्चित भाव में मुझे मैनेजर सर को देवी श्रेय जहाँ जहाँद्वारा कि सब जितक एक्जिक्यूटिव थे मार्केटिंग मैनेजर थे समस्त ये पिला सुंदर भाव में बुझाते एलईडी टीवी हो लैपटॉप हो मोबाइल हो जेकोसी भी जिनस हो सब मैंने भल भाव नलेज दे पार धन्यवाद सर मो ना जगदीश मिश्र मुझे धंदामूलक शिक्षार प्रशिक्षक अतिगढ़ी जगन्नाथ दास गवर्नमेंट हायर सेकेंडरी स्कूल पात्र इलेक्ट्रोनिक्स पर प्रियदर्शिनी प्रियदर्शिनी पिलाने आने मुख्य कारण प्रियदर्शिनी आने मुख्य कारण हूँ जेहेतु ये गोटे गार्मेंट सेक्टर ये सब हैंडलूम जोटा कि हस्तंत्र आउ जोटा कि आम हाथ में जो जिन ताए से जिन सब आवेलेबल अच्छी पिलाने से इलेक्ट्रोनिक्स गैजेट उपर कि मैंने तथ्य संग्रह कले एटी गार्मेंट्स किसी तथ्य संग्रह करेंगे केमी हैंडिक्राफ्ट मैंने छोट छोट मेटेरियल भी बहुत सारा मूल्य अच्छी केमी लोक मैंने बनईकी मैंने रोजगारक्षम हो पारे से जिन भी किसी आईडिया पाई आउ गोटे रोच इको सिस्टम जोटा कि टाय आंड डाए जोटा कि ओडिया कही थे बांध कम से कमी हो पाने नलेज नहीं पारे हस्तंत्र कार्य पे निश्चित निर्भरशील हो पारे निश्चित निर्भरशील हो पारे कहीं से जो अदरकारी जिनस किसी प्रडक्ट बनईकी से मार्केट में सेल करें और से किसी रोजगारक्षम हो पारे आज धंदामूलक कार्य पिला थे तो आज का दिन में देखे पुणी मन भी रखे भूलिजे निश्चित जेहेतु एटिक आसिले ये जिनस मनु भूली हेनी कहीं गोटे गोटे छोट छोट जिन जोटा कि मनरे पूरा रही जाए रेकर्ड हो रही जाए पिलाने आसी जेहेतु ये गोटे पूरा निरा जिन जेहेतु आम टाई एंड डाई सिस्टम रोचे जो छोट छोट जिन जो हाथ में तैयारी जिनस से जिन पिला माइंड में पूरा रोने के भूल आज श्रेय क्या
ଆଜିର ଶ୍ରେୟ ମୁଁ ଦେବି ପ୍ରିୟଦର୍ଶନ ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କୁ ଦେବି ମୁଁ ଶ୍ରେୟ ଦେବି ଆଉ ବେସିକାଲି ସେ ଯେଉଁ ପରମିସନ ଦେଇଛନ୍ତି ଆଉ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ମଧ୍ୟ ଶ୍ରେୟ ଦେବି ଆଉ ଆମର NSDC ଯେଉଁ ରହିଲା ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ତାକୁ ବି ଶ୍ରେୟ ଦେବି। କିନ୍ତୁ ପିଲାମାନେ ଗଲା ପରେ ତ ଆପଣ ବିଦ୍ୟାଳୟରେ ପୁଣି ପିଲାମାନଙ୍କୁ ଏହା ଉପରେ କାର୍ଯ୍ୟକ୍ରମ କ'ଣ କରାଗଲା କ'ଣ ଏହି ଉପରେ ଆଲୋଚନା ସେଥିରେ କରାଯିବ ନା ନାହିଁ କରାଯିବ? ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଯିବ। ପିଲାମାନେ ଏଠି ଯେଉଁ ଏକ୍ସପିରିଏନ୍ସ ନେଇକି ଗଲେ ସେମାନେ ଆଗକୁ କେମିତି କିଭଳି ଭାବରେ ଆଗକୁ କାମ କରିକି ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ ତାଙ୍କ ଉପରେ ପିଲାଙ୍କ ଉପରେ ଟିକେ ତାଙ୍କୁ ଜ୍ଞାନ ଦିଆଯିବ ଆଉ ଟିକେ ସେମାନେ କେମିତି ଆଗକୁ ଏମ୍ପ୍ଲୟେବୁଲ୍ ହେଇପାରିବେ ଯେହେତୁ ଧନ୍ଦାମୂଳକ ଶିକ୍ଷା ରିଟେଲ୍ ରଖିକି ତା ଉପରେ ବି କାର୍ଯ୍ୟକ୍ରମ ନିଆଯିବ। ଆଜ୍ଞା ପରିଚୟ। ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଅଜିତ କୁମାର ଦାସ, ଷ୍ଟୋର୍ ମ୍ୟାନେଜର ଅଛି। ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ତ କ'ଣ କ'ଣ ଥିଲା କାର୍ଯ୍ୟକ୍ରମ? ଏହି କାର୍ଯ୍ୟକ୍ରମ ଏବର ନୁହଁ, ଆର ବର୍ଷ ବି ସେମାନେ ଆସିଥିଲେ। ଆମର ଷ୍ଟୋର୍ ଏବେ 20 October 2023 ଓପନିଂ ହେଇଥିଲା। ତାପରେ ସାର୍ମାନେ ଆସିକି ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଆମର କିଛି ପିଲା ଆପଣ ଷ୍ଟୋର୍କୁ ଆସିବେ, ଧନ୍ଦାମୂଳକ ଶିକ୍ଷା ନେବେ। ସେତେବେଳେ ବି ଆମେ ତାଙ୍କୁ ସହଯୋଗ କରିଥିଲୁ, ଯେହେତୁ ଆର ବର୍ଷ ସହଯୋଗ କରିଥିଲୁ ଯେ ଏ ବର୍ଷ ପୁଣି ଆମ ପାଖକୁ ଯେତେବେଳେ ଆସି କହିଲେ, ଆମର ଯେ ମ୍ୟାନେଜର ସାର୍ ଅଛନ୍ତି ମାନସ ବାବୁ, ସିଏ କାଲି ଆସିଥିଲେ, ତାଙ୍କୁ ବି କହିଲୁ। ସିଏ କହିବା ଦ୍ୱାରା ଆମେ ତାଙ୍କୁ କହିଲୁ ଯେ ଆମର କାଲି ଆସିକି 11 ପହଞ୍ଚନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ସହଯୋଗ କରିବୁ। ଆଜ୍ଞା, ଆଜି ଯେଉଁ ପିଲାମାନେ ବର୍ତ୍ତମାନ ଯେଉଁ ତାଲିମ ନେଲେ, ଧନ୍ଦାମୂଳକ ତାଲିମ ନେଲେ, ତ ଆପଣ କେତେ ଆଶା ରଖିଛନ୍ତି ଯେ 50 ପିଲାରୁ 50 ପିଲା ଠିକ୍ ବୁଝିଥିବେ ବୋଲି? ସାର୍, ସବୁ ପିଲା ତ ବୁଝିପାରିବେନି, କିଛି ପିଲା ବୁଝିଥିବେ, କିଛି ପିଲା ବୁଝିନଥିବେ। ତାପରେ ଏଇ ଯେଉଁ ସଂସ୍ଥାରେ ଆପଣ କାମ କରିବାକୁ ଆସିବାକୁ ହେଲେ ଆଜିକା ଡେଟ୍ରେ ଯଦି ନଲେଜ୍ ଥିବ ତାହେଲେ ଆପଣ ସବୁ ଜାଗାରେ ସକ୍ସେସ୍ ହେଇପାରିବେ। ଆମେ ବି ଏଇ ଜାଗାରୁ ଆଜି ଆସିକି ଆମେ ବି ଏମିତି ଛୋଟ ଯେତେବେଳେ ଏକଜୁଟ ହେଇପାରେ, ମୁଁ ଗୋଟେ କେଉଁ କମ୍ପାନୀରେ କାମ କରୁଥିଲି, ସେଇ କମ୍ପାନୀରୁ କାମ କରିକି ଆମେ ଆଜି ଏଠି ଷ୍ଟୋର୍ ମ୍ୟାନେଜର ହେଇଛୁ। ଯଦି ବି ପିଲାମାନେ ସେମିତି ଶିକ୍ଷା ନେଇକରି କୌଣସି କମ୍ପାନୀରେ କାମ କରିବେ ତାହେଲେ ସେମାନେ ବି ବହୁତ ଆଗକୁ ଯାଇପାରିବେ। ଏହି କମ୍ପାନୀରୁ ପିଲା ASM ହେଇପାରୁଛନ୍ତି, BSM ଷ୍ଟୋର୍ ମେ ଯେଉଁ ବ୍ରାଞ୍ଚ ମ୍ୟାନେଜର ହେଇପାରୁଛନ୍ତି, RM ହେଇପାରୁଛନ୍ତି, ଏଇ ଛୋଟରୁ ବଡ଼ ଧୀରେ ଧୀରେ ହେବେ। ଆଜ୍ଞା, ଏହା ପରିଚୟ। ଆଜ୍ଞା ନମସ୍କାର, ମୋ ନାଁ ଜଗଦୀଶ ମିଶ୍ର, ମୁଁ ଧନ୍ଦାମୂଳକ ଶିକ୍ଷକ ପ୍ରଶିକ୍ଷକ ଅତିବଡ଼ି ଜଗନ୍ନାଥ ଦାସ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ। ଆଜ୍ଞା, ଆଜିରୁ ଆପଣମାନେ ପିଲାମାନଙ୍କୁ ଧନ୍ଦାମୂଳକ ଇଣ୍ଡଷ୍ଟ୍ରି ଟ୍ରେନିଂ ପାଇଁ ଆସିଛନ୍ତି, ତ ଆଜି ଆପଣ ପାତ୍ର ଇଲେକ୍ଟ୍ରୋନିକ୍ସ ସହିତ ପ୍ରିୟଦର୍ଶିନୀରେ ଆପଣ ବିଲେଇଲେ ଆପଣ ପିଲାମାନଙ୍କୁ, କ'ଣ କ'ଣ ଶିକ୍ଷା ଥିଲା ଆଦିରେ ଆଉ କ'ଣ ପାଇଁ ଆଣିଥିଲେ? ଆଜି ପିଲାମାନେ ଯେହେତୁ ଆମର ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ଯେଉଁ ରହିଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏହାର ମିଳିତ ଯୋଗରେ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଧନ୍ଦାମୂଳକ ଶିକ୍ଷକ ଶିକ୍ଷା ଦିଆଯାଉଛି, ଯାହାଫଳରେ ଆଜି ଆମେ ଶିଳ୍ପୋଦ୍ୟୋଗୀ ଭ୍ରମଣରେ ଆସିଛୁ ପାତ୍ର ଇଲେକ୍ଟ୍ରୋନିକ୍ସ ଆଉ ପ୍ରିୟଦର୍ଶିନୀ। ଆଜି ବର୍ତ୍ତମାନ ଆମେ ଅଛୁ ପାତ୍ର ଇଲେକ୍ଟ୍ରୋନିକ୍ସରେ। ଆଜି ପାତ୍ର ଇଲେକ୍ଟ୍ରୋନିକ୍ସରେ ପିଲାମାନେ ଆସିକି ବହୁତ ଖୁସି ଅଛନ୍ତି, କାହିଁକି ନା ଏଠି ଯେଉଁ ସାର୍ମାନେ ଥିଲେ ବହୁତ ସୁନ୍ଦର ଭାବରେ ତାଙ୍କୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ବିଷୟରେ ବୁଝେଇ କହିଲେ, ଆଉ ସ୍ପେଶିଆଲି ତାଙ୍କୁ ଦେବି ତାଙ୍କ ମ୍ୟାନେଜରକୁ ଯେହେତୁ ଆମକୁ ଏଠି ପରମିସନ୍ ଦେଲେ। ଆଜିର ପିଲାମାନେ ଯେଉଁ ବୁଲି ବୁଲି ଶିକ୍ଷା ନେଲେ ତ କ'ଣ କ'ଣ ଥିଲା କାର୍ଯ୍ୟକ୍ରମ ସବୁ? ଆଜିର କାର୍ଯ୍ୟକ୍ରମ ଥିଲା ପିଲାମାନେ ଆସିବେ ଏଠିକି କିଛି ନଲେଜ୍ ନେବେ, ତାଙ୍କର ଯେହେତୁ ଆମର ସ୍କୁଲରେ ରହୁଛି ଯେଉଁ ଆମର ରହୁଛି ଲ୍ୟାବ୍ ରହୁଛି, ସେଠି ଏତେ ଜିନିଷ ପ୍ରାକ୍ଟିକାଲ ଜିନିଷ ଜାଣିପାରୁନାହାନ୍ତି ପିଲାମାନେ, ସେଠି ବେସିକ୍ ଜିନିଷ ଦିଆଯାଉଛି, ଯାହାଫଳରେ ଏଠି କ'ଣ ନା ଆମର ରିଅଲ୍ ଫିଲ୍ଡ ଏଠି ରହୁଛି, କେମିତି କଷ୍ଟମରଙ୍କୁ ବ୍ୟବହାର କରାଯିବ, କେମିତି ବିଲିଂ କରାଯିବ, ଗୋଟେ କଷ୍ଟମରକୁ କେମିତି ଆମେ ଗୋଟେ ପ୍ରଡ଼କ୍ଟର ବେନିଫିଟ୍ ହିସାବରେ କହିପାରିବା, ସେ ବିଷୟରେ ଏଠି ପିଲାମାନେ ଜାଣିପାରୁଛନ୍ତି। ଧନ୍ଦାମୂଳକ ଶିକ୍ଷା ଦ୍ୱାରା ଗୋଟେ ପିଲା ନିଜେ ଆତ୍ମନିର୍ଭରଶୀଳ ହେଇପାରିବ ବୋଲି ଆପଣ କେତେ ଦୂର ଆଶା ରଖିଛନ୍ତି? ଆଜ୍ଞା, ନିହାତି ଭାବରେ ଜଣେ ଭୋକେସନାଲରେ ରିଟେଲ୍ ପଢ଼ିଲେ ନିହାତି ଭାବରେ ସେ ଆତ୍ମନିର୍ଭରଶୀଳ ହେଇପାରିବ, କାହିଁକି ନା ସେମାନଙ୍କୁ ରୁଟ୍ରୁ ତାଙ୍କୁ ନଲେଜ୍ ଦିଆଗଲା କି ସେମାନେ ରିଟେଲ୍ ଉପରେ ଜାଣିଲେ ରିଟେଲ୍ର ପ୍ରଡ଼କ୍ଟ କ'ଣ, ଅର୍ଗାନାଇଜ୍ ଷ୍ଟୋର୍ କ'ଣ, ନନ୍ ଅର୍ଗାନାଇଜ୍ କ'ଣ, କେମିତି ଭାବରେ ସେମାନେ କଷ୍ଟମରକୁ ବିହେଭ୍ କରିବେ, କେମିତି ଭାବରେ ପ୍ରଡ଼କ୍ଟଟାକୁ କନ୍ଭିନ୍ସ କରିକି ସେଲ୍ କରିକି ସେଲ୍ଟାକୁ କ୍ଲୋଜ୍ କରିବେ, ସେ ବିଷୟରେ ପିଲାମାନେ ଭଲ ଭାବରେ ଜାଣିପାରିଲେ। ଆଉ ଯେହେତୁ ସେମାନେ ବେସିକ୍ ଜିନିଷ ଗୁଡ଼ା ଜାଣିଲେ ସେମାନେ ରିଟେଲ୍ ସେକ୍ଟରରେ ଯାଇକି ଆରାମସେ କାମ କରିପାରିବେ ଆଉ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ଏ ଶ୍ରେୟ ଆପଣ କାହାକୁ ଦେବେ? ତ ଫାର୍ଷ୍ଟ ଥ୍ୟାଙ୍କ ୟୁ ଦେବି କି ଆମର NSDC ଯେଉଁ ରହିଲା ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍, ତାପରେ ଦେବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାପରେ ମୁଁ ବେସିକାଲି ଥ୍ୟାଙ୍କ ୟୁ ଦେବି ଷ୍ଟୋର୍ ମ୍ୟାନେଜର ଯେହେତୁ ଆମକୁ ଏଠି ପରମିସନ୍ ଦେଲେ। ଆଉ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ମଧ୍ୟ ଆମର ଭୋକେସନାଲ କୋଡ଼ିନେଟର ଦୀପ୍ତି ରଞ୍ଜନ ସାର୍, ସେ ମଧ୍ୟ ଆମକୁ ଆଜି ବହୁତ ହେଲ୍ପ କଲେ, ସ୍ପେଶିଆଲି ମୁଁ ଏମାନଙ୍କୁ ଶ୍ରେୟ କରିପାରିବି ଆଜି। ଧନ୍ୟବାଦ ସାର୍। ପରିଚୟ। ଆଜ୍ଞା ନମସ୍କାର, ଆଜ୍ଞା ମୋ ନାଁ ମାନସ ମହାନ୍ତି, ମୁଁ ପାତ୍ର ଇଲେକ୍ଟ୍ରୋନିକ୍ସର କ୍ଲଷ୍ଟର ମ୍ୟାନେଜର। ଆଜ୍ଞା, ଆଜି ଯେଉଁ ଅତିବଡ଼ି ବିଦ୍ୟାଳୟରୁ ପିଲାମାନେ ଆସିଥିଲେ ଆପଣଙ୍କର ଏଠାରେ ଯେଉଁ ଧନ୍ଦାମୂଳକ ଶିକ୍ଷା ନେବା ପାଇଁ, ତାଲିମ ନେବା ପାଇଁ ଶିଳ୍ପ ଉପରେ, ତ ପିଲାମାନଙ୍କୁ କିଭଳି ତାଲିମ ଦିଆଗଲା ଏଠାରେ?
ନିଶ୍ଚିତ ରୂପରେ ଆଜ୍ଞା ଆମର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଯେଉଁ ଆସିଥିଲେ ପିଲାମାନେ, ତ ଆମର ଏଇଆ ଚେଷ୍ଟା ଥିଲା ଯେ ଆମେ ଆମର ଯାହା ବି ପ୍ରଡ଼କ୍ଟ ଆମେ ଏଠି ମାନେ ଆମେ ଡିଲ୍ କରୁଛୁ, ଆମେ ପିଲାମାନଙ୍କୁ ତା ଉପରେ ସମ୍ପୂର୍ଣ୍ଣ ନଲେଜ୍ ଦେଇପାରିବୁ। ଏବଂ ଆମର ଯେଉଁମାନେ ବି ଏକ୍ଜିକ୍ୟୁଟିଭ୍ସ ଥିଲେ କି ଆମର ଯେଉଁମାନେ ମ୍ୟାନେଜର୍ସ ବି ଥିଲେ, ସମସ୍ତଙ୍କର ସେ ଗୋଟିଏ ଚେଷ୍ଟା ଥିଲା ଯେ ପିଲାମାନେ ମ୍ୟାକ୍ସିମମ୍ ନଲେଜ୍ ଏଠୁ ଗ୍ୟାଦର କରିକି ସେମାନେ ଆଗକୁ ଯେତେବେଳେ ତାଙ୍କର ନେକ୍ସଟ ତାଙ୍କର ଇଏ କ୍ୟାରିୟର୍ରେ ସେମାନେ ଲଗାଇ ପାରିବେ, କି ଆଗକୁ ଯାଇକି ଯେତେବେଳେ ସେମାନେ ଭାରତର ମାନେ ନାଗରିକ ବନିବେ ଏବଂ ସେମାନେ ନିଜର ଯେତେବେଳେ କ୍ୟାରିୟର୍ ଚୁଜ୍ କରିବେ, ତ ତାଙ୍କ ପାଖରେ କ୍ଲିୟର୍ ଅପସନ୍ ଥିବା ଦରକାର କି ହଁ ଏଇ ଜିନିଷ ଆମର ନଲେଜ୍ ଅଛି କି ଆମେ ଆଗକୁ ଯାଇକି ଆମେ ଆମର କ୍ୟାରିୟର୍ ସହିତ ବେଟର୍ କରିପାରିବୁ। ତେଣୁ ଆମେ ଯେ ଯେଉଁ ସେଗମେଣ୍ଟରେ ଯେମିତିକି ପାତ୍ର ଇଲେକ୍ଟ୍ରୋନିକ୍ସ ଆପଣଙ୍କର ଯେଉଁ ଯେଉଁ ପ୍ରଡ଼କ୍ଟରେ ଆପଣ ଏଲ୍ ଇ ଡ଼ି ସେଗମେଣ୍ଟ କୁହନ୍ତୁ, ହୋମ୍ ଆପ୍ଲିଆନ୍ସ କୁହନ୍ତୁ କି ସ୍ମଲ୍ ହୋମ୍ ଆପ୍ଲିଆନ୍ସ, ଡିଜିଟାଲ୍ ସେଗମେଣ୍ଟ, ସବୁ ଜିନିଷରେ ଆମେ ଡିଲ୍ କରୁଛୁ। ଏବଂ ଆମେ ଚେଷ୍ଟା କରିଛୁ ଯେ ଆମର ଛୋଟ ଛୋଟ ପିଲାମାନଙ୍କୁ ଆମେ ସବୁ ଜିନିଷରେ ଆମେ ଯେମିତି ତାଙ୍କୁ ପ୍ରପର୍ ନଲେଜ୍ ଦେଇପାରିବୁ। ଆଜ୍ଞା, ଆମେ ପିଲାବେଳେ ଦେଖିଛେ ଯେତେବେଳେ ଟିଭି ବାହାରିଲା ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଟିଭି ବାହାରିଲା, କୋଣାର୍କ ରୋଏଲ୍ ଡିଲର୍ସ ଯାଇକି ଡୋର୍ ଦିଆହେଉଥିଲା ଇଏ, ତ ବର୍ତ୍ତମାନ ଏଲ୍ ଇ ଡ଼ି ପିଲାମାନେ ସେ ପୂର୍ବରୁ ସେ ଟିଭି କ'ଣ ଜାଣିନାହାନ୍ତି, ତ ସେ ବିଷୟରେ ଅବଗତ କରିବା ପାଇଁ କିଛି ନିଶ୍ଚିତ ରୂପରେ ଆମେ ଯେତେବେଳେ ପିଲାମାନଙ୍କୁ ପ୍ରଥମେ ପଚାରିଲୁ ଯେ ଆପଣ ଏଇଟା କ'ଣ ଦେଖିପାରୁଛନ୍ତି, ପିଲାମାନେ କହିଲେ କି ଟିଭି, ତ ଆମର ସେଠି ପ୍ରଚେଷ୍ଟା ରହିଲା ଯେ ଆମର ଯେବେଠାରୁ ଟିଭିର ସେଗମେଣ୍ଟର ଷ୍ଟାର୍ଟିଂ ହେଇଛି ସେ ବିଭିନ୍ନ ଜେନେରେସନ୍ ଦେଇକି ଆଜି ଆସିକି ଏଲ୍ ଇ ଡ଼ି ପାଖରେ ପହଞ୍ଚିଛି। ତ ପ୍ରଥମେ ଆପଣଙ୍କର ବକ୍ସ ଟିଭି ଥିଲା, ତା'ପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ତା'ପରେ ଫ୍ଲାଟ୍ରନ୍ ଟିଭି, ତା'ପରେ ଆପଣଙ୍କର CRT, ତା'ପରେ ଆପଣଙ୍କର LCD, ଏବେ ଆମେ ଅଛୁ LED। ତ ଆମେ ତା ଉପରେ ଆମର ଟିମ୍ ଆମେ ଏଣ୍ଟାୟାର ଆମେ ତାଙ୍କୁ ନଲେଜ୍ ବି ପ୍ରୋଭାଇଡ଼ କରିଛୁ ଯେ କେମିତି ଡେ ବାଇ ଡେ ଆପଣଙ୍କର ଟେକ୍ନୋଲୋଜି ଚେଞ୍ଜେସ୍ ହେଉଛି ଏବଂ ସେହି ଅନୁସାରେ ଆମେ ନିଜକୁ କେମିତି ଆହୁରି ଅପଗ୍ରେଡ଼ କରିପାରିବା, କି ଆଗକୁ ଆହୁରି କ'ଣ ସବୁ ଅପକମିଂ ସବୁ ଆସୁଛି, ସବୁ ନୂଆ ନୂଆ ସବୁ ଲଞ୍ଚେସ୍ ଅଛି କମ୍ପାନୀମାନଙ୍କର, ଆମେ ସବୁ ଜିନିଷ ଉପରେ ଆଲୋକପାତ କରିଛୁ। ଏହି ଧନ୍ଦାମୂଳକ ଶିଳ୍ପ ତାଲିମ ଦ୍ୱାରା ପିଲାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କେତେ ଦୂର ଆଶା ରଖିଛନ୍ତି? ନିଶ୍ଚିତ ରୂପରେ ସାର୍, ଯଦି ଏଇ ଯେଉଁ ଜିନିଷଟା ଷ୍ଟାର୍ଟ ହେଇଛି, ଏ ଜିନିଷଟା ଆଗରୁ ହୁଏତ ଆମ ଓଡ଼ିଶାରେ ଏଇ କଲଚର୍ ନଥିଲା, କିନ୍ତୁ ଥ୍ୟାଙ୍କସ୍ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କି ଯେଉଁମାନେ ଜିନିଷଟାକୁ କରିଛନ୍ତି, କାରଣ ହୁଏତ ଆମର ପ୍ରାଇଭେଟ୍ ସ୍କୁଲ୍ମାନଙ୍କରେ ଏଇଟା କିଛିଟା ମାତ୍ରାରେ ହେଉଥିଲା କିନ୍ତୁ ଗଭର୍ଣ୍ଣମେଣ୍ଟ ସେଗମେଣ୍ଟରେ ହେଉନଥିଲା। ତ ଏଇଟା ଜିନିଷଟା ହେଇଛି ଡେଫିନେଟଲି, ଖାଲି ଯେ ମୁଁ କହୁନି କି ଇଲେକ୍ଟ୍ରୋନିକ୍ ସେଗମେଣ୍ଟ, ଆପଣଙ୍କର ପିଲାମାନେ ବିଭିନ୍ନ ସେଗମେଣ୍ଟକୁ ଗଲେ ତାଙ୍କ ଭିତରେ ଯେଉଁ ନିଜର ତାଙ୍କର ଗୋଟେ ଯେଉଁ ଡେଭଲପ୍ ହେବ, ଯେଉଁ ଲିଡରସିପ୍ କ୍ୱାଲିଟି କି ତାଙ୍କ ଭିତରୁ ଯେଉଁ ଡରଟା ବାହାରକୁ ବାହାରିବ, ତ କାଲି ସେମାନେ ଯେତେବେଳେ ଆସିବେ ମାନେ ନିଜର କ୍ୟାରିୟର୍ ବନେଇବା ପାଇଁ, ତ ତାଙ୍କ ପାଖରେ ଅପରଚ୍ୟୁନିଟି ବି ଏନ୍ ନମ୍ବର ଅପରଚ୍ୟୁନିଟି ଥିବ କି ସେମାନେ ନିଜର କାହାକୁ ପଚାରିବା ଦରକାର ନାହିଁ, ବାୟସ ହେବା ଦରକାର ନାହିଁ, ସେମାନେ ନିଜେ ସେ ପ୍ରଫେସନ୍କୁ ସେମାନେ ଚୁଜ୍ କରିପାରିବେ। ଆଉ ଜଣେ ଜଣଙ୍କର ନଲେଜ୍ ଥିବ ଏବଂ ଆଉ ଜଣେ ଅଲ୍ ଅଫ୍ ସଡନ୍ ନ୍ୟୁ ଯିବେ, ତ ଡେଫିନେଟଲି ତା ଭିତରେ କ୍ୱାଲିଟିରେ ଆପଣଙ୍କର ମାନେ ଆସିବ, ଗ୍ୟାପ୍ ଆସିବ। ତେଣୁ ଏଇ ଜିନିଷଟା ଯେଉଁ ହେଉଛି ଏଇଟା ବହୁତ ଭଲ ଭାବରେ ଏଇଟାକୁ ଆହୁରି ଆଗକୁ ଏବଂ ମ୍ୟାକ୍ରୋ ସେଗମେଣ୍ଟରେ କରିବା ଦରକାର, ଯେ ବିଭିନ୍ନ ଆଜି ଯେମିତି ଏଠିକି ଆମ ପାତ୍ରଟନ୍ ଆସିଛନ୍ତି, ସେମିତି ଆପଣଙ୍କର ଗାର୍ମେଣ୍ଟସ୍ ଅଛି, ସେମିତି ଆପଣଙ୍କର ଷ୍ଟିଲ୍ ମାନେ ଆପଣଙ୍କର ବହୁତ ବିଭିନ୍ନ ବିଭିନ୍ନ ସେକ୍ଟର୍ ସବୁ ଅଛି। ତ ସେ ମୁଁ ବି ଚାହୁଁଛି କି ପିଲାମାନେ ସେତିକି ବି ଯାଆନ୍ତୁ ଏବଂ ନିଜର ଏକ୍ସପର୍ଟାଇଜ୍କୁ ବଢ଼ାନ୍ତୁ। ଧନ୍ୟବାଦ ସାର୍। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍, ଓଡ଼ିଆ।